ଜୟ ଜଗନ୍ନାଥ। ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଗୋଟେ ଛୋଟିଆ ଭାଇ ଭାଇର କାହାଣୀ ଆଣିଛି, ଦେଖିବାକୁ ଭୁଲିବେନି, ନିଶ୍ଚୟ ଭଲ ଲାଗିବ। ଗୋଟେ ଗାଁରେ ଦୁଇ ଭାଇ ଥାଆନ୍ତି। ବଡ଼ ଭାଇ ଚାଷ ବାସ କରନ୍ତି। ସାନ ଭାଇ ସେଇ ଗାଁ ବାଟ ଦେଇ ବସ୍ ଚଲାନ୍ତି। ଭାରି ଭଲରେ ତାଙ୍କର ଦିନ କଟୁଥାଏ। କିଛି ଦିନ ବିତିଲା। ଧୀରେ ଧୀରେ ଦୁଇ ଭାଇଙ୍କ ଭିତରେ ବିବାଦ ହେବାରେ ଲାଗିଲା। ବିବାଦ ହେଇଲା, ଉଭୟ ଦୁହେଁ କେହି କାହାକୁ କଥା ହୁଅନ୍ତିନି। ସାନ ଭାଇ ସେଇପଟେ ବସ୍ ନେଇକି ଯାଏ, ବଡ ଭାଇକୁ ଦେଖେ, ବଡ ଭାଇ ବି ସାନ ଭାଇକୁ ଦେଖେ, କିନ୍ତୁ କେହି କଥା ହୁଅନ୍ତିନି। ଏମିତି କିଛି ଦିନ ବିତିଲା। ଦିନେ ବଡ ଭାଇ ବସିଛି ଛକ ଉପରେ, ସାନ ଭାଇ ବସଟି ନେଇକି ଯାଉଛନ୍ତି। ଦୁଇ ଜଣ ବାଇକରେ ଯାଇକି ବସଟିକୁ ଅଟକେଇଲେ କିଛି ଦୂରରେ। ବଡ ଭାଇ ନଜର ରଖିଥାନ୍ତି ବସଟି କାହିଁକି ଅଟକେଇଲେ, କିଛି ଅସୁବିଧା ହେଲା କି, କିଛି ଝଗଡା କରିବେ କି। ନିଜ ବାଇକ ନେଇକି ବସ୍ ପାଖକୁ ଦୌଡିଲେ। ବାଇକରେ ପଚାରିଲେ ସାନ ଭାଇ କି, କଣ ହେଲା, ବସ୍ କାହିଁକି ଅଟକେଇଲେ? ସାନ ଭାଇ ପଚାରିଲା, ଭାଇ ସେମାନେ ପାସେଞ୍ଜର, ସେମାନେ ଭୁବନେଶ୍ୱର ଯିବାର ଥିଲା, ସେଥିପାଇଁ ସେ ବସକୁ ଅଟକେଇଥିଲେ। ସାନ ଭାଇ ପଚାରିଲା, ଭାଇ ତମେ କଣ ପାଇଁ ଏତେ ବ୍ୟସ୍ତ ଭିତରେ ଦୌଡିକି ଆସିଛ? ନା, ବସ୍ ଟିକୁ ଅଟକେଇଲେ, ମନରେ ଲାଗିଲା କିଛି ଅସୁବିଧା ହେଇଛି କି, କିଛି ତୋ ହାତରେ ଝଗଡା କରିବେ କି, କଣ ଅସୁବିଧା ହେଇଛି, ସେଥିପାଇଁ ମନରେ ଡର ଆସିଲା, କାହିଁ ଝଗଡା କରିବେ କଣ, ସେଥିପାଇଁ ମୁଁ ଦୌଡି ଆସିଲି। ସାନ ଭାଇ ଷ୍ଟେରିଂ ରେ ବସିକି ଏ କଥା ଶୁଣୁଥାଏ, ଭାଇକୁ ଅନେଇଥାଏ। ଭାଇକୁ କଥା ଶୁଣି ସାନ ଭାଇର ଆଖି ଜଳ ଜଳ ହୋଇ ଷ୍ଟେରିଂ ରେ ବସିଥିବା ସାନ ଭାଇ ଓହ୍ଲେଇ ପଡ଼ିଲା, ବଡ ଭାଇକି ଧରି ପକେଇଲା। ଭାଇ ତମ ମନରେ ଏତେ ଜାଗା ମୋ ପାଇଁ ଅଛି ମୁଁ ଜାଣିନଥିଲି। ବସ୍ ଟାକୁ ଅଟକେଇଲେ, ତମେ ଏତେ ବ୍ୟସ୍ତ ଭିତରେ ଦୌଡିକି ଆସିଲ। ବଡ ଭାଇ କହିଲେ, ଯଦି ତୋର କିଛି ହେଇଯାଏ ଦୁନିଆ ବାଲାର କାହାର କଣ ଯିବ? ଆରେ ମୋର ତ ଭାଇ, ତ ତୁ ମୋର ନା, ଦୁନିଆ ବାଲା କାହାର କାହିଁ ପଡିଛି ତୋ ଭିତରେ। ବାପସ ଦୁଇ ଜଣ କୁଣ୍ଡା କୁଣ୍ଡି ହେଇ ବହୁତ ଦୁଃଖ ଅନୁତାପ କଲେ। ଫେରି ସେଇ ଦିନଠୁ ତାଙ୍କର ପୁରୁଣା ସମ୍ପର୍କ ଫେରି ଆସିଲା, ଯେମିତି ଭଲ ଥିଲା ସେମିତି। ହଁ ବନ୍ଧୁମାନେ, ଏ କହିବାର କାରଣ, ଯଦି ଜଣେ ରାଗି ଯାଇଛି, ଜଣେ ଶାନ୍ତ ଭିତରେ ସେ କଥାଟାକୁ ବୁଝେଇ ଦେଲେ ବି ସମାଧାନ ହେଇଯାଏ। ଏମିତି ଜୀବନ, କେତେ ଜୀବନ ପରେ ମଣିଷ ଜୀବନଟା ମିଳିଥାଏ, କିନ୍ତୁ ରାଗ ରୁଷାରେ ଜୀବନ କଟିଯାଏ, ହେଲେ ସଫଳତା କିଛି ମିଳେନି। ଜଣେ ଧୀର ଭାବରେ ଯଦି କହିଦିଏ, ଫେରି ସେଇ ସୁଖ ଶାନ୍ତି ଫେରି ଆସିବ। ଆଉ କୋଉ ଜନ୍ମରେ କଣ ଜନ୍ମ ହବା ଆମେ ତ ଜାଣିନେ। ଏମିତି ମଣିଷ ଜନ୍ମ, ଭଲ ଜନ୍ମଟେ ମିଳିକି ଦୁଃଖରେ ଦୁଃଖରେ ଦିନ କାଟନ୍ତୁନି। ଜୟ ଜଗନ୍ନାଥ।